ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେମିତି ଭଲ ପାଇବା ମିଳିଛି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ପ୍ରତି, ସେମିତି ସବୁ ପାଇଁ ଆପଣଙ୍କୁ ଭଲ ପାଇବା ମିଳିଥାଉ। ଆମେ ଆସି ପହଞ୍ଚିଥିଲୁ ଶାନ୍ତି ସ୍ତୂପରେ। ଆଜି ତାଙ୍କର ସମ୍ବୋଧିତ ଉତ୍ସବ ଥିଲା। ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ଆଉ ଏଠି ଯିଏ ଆସିଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଡାଲି ଆସିଥିଲେ। ଅନେକ ଆୱାର୍ଡ ତାଙ୍କ ହାତରୁ ଗ୍ରହଣ କରିଥିଲେ, ସମାଜସେବୀ ହେଉ, ଅନେକ କ୍ଷେତ୍ରରେ ରାଇଟର ହେଉ, ଆଉ ଅନେକ ସାମ୍ବାଦିକମାନେ ଆସିଥିଲେ। ତାଙ୍କଠୁ ପୁରସ୍କାର ବିତରଣ ହୋଇଥିଲା, ତାଙ୍କ ହାତରୁ ସେ ଆୱାର୍ଡ ନେଇଥିଲେ। ଆଉ ଡକ୍ଟର ଅରବିନ୍ଦ ଡାଲି କ'ଣ କହୁଛନ୍ତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁ। ଶାନ୍ତିସ୍ତୂପ ଖବରକାଗଜ ସମ୍ପାଦକ ହେଉଛନ୍ତି ରଞ୍ଜନ ମହାପାତ୍ର, ଏବଂ ଏହା ତାଙ୍କର ଦ୍ୱିତୀୟ ସ୍ନାତକୋତ୍ତର ଉତ୍ସବ। ଏବଂ ମୁଁ ବି ସାରୁ ସମ୍ପୂର୍ଣ୍ଣ ସମ୍ମାନ ବି ଏହି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ବିଶେଷ କରି ଏହି ଖବରକାଗଜଟି ପ୍ରତିଦିନ ପ୍ରକାଶ ପାଇଲେ ମଧ୍ୟ ଭଲ ଭଲ ସେ ନିର୍ଦ୍ଧିକ ନ୍ୟୁଜ୍ ପରିବେଷଣ କରୁଛନ୍ତି, ଏବଂ ଯାହା ବାସ୍ତବ ସତକୁ ସାଧନାକୁ ଆଣୁଛନ୍ତି, ଏବଂ ଗଠନମୂଳକ ଲେଖା ସେ ଲେଖୁଛନ୍ତି, ସମାଜ ପାଇଁ ଯାହା ଉପଯୋଗୀ ତାହା ଲେଖୁଛନ୍ତି। ସେଥିପାଇଁ ମୁଁ ଶାନ୍ତିସ୍ତୂପ ଖବରକାଗଜର ପରିବର୍ତ୍ତନ କରିବା, ଭଲ ପିଲାଙ୍କୁ ସ୍ଥାୟୀ ଦେବା, ଆର୍ଥିକ ସାହାଯ୍ୟ ଦେବା, ଯେଉଁ ଗରିବ ଲୋକଟି ବାହା ଦେଇପାରୁନି ତା ଝିଅକୁ ତାକୁ କେମିତି ଆର୍ଥିକ ସହଯୋଗ ଦେବା, ଏ ସବୁ କାର୍ଯ୍ୟ ଏଇ ଅନୁଷ୍ଠାନଟି କରୁଛନ୍ତି ଏବଂ ତାଙ୍କୁ ସହଯୋଗ ଦେଉଛନ୍ତି। ଆପଣମାନେ ରଞ୍ଜନ ମହାପାତ୍ର ତାପସ ମଲ୍ଲିକୁ ଶକ୍ତି ଦେବା ଲୋକ ହେଉଛନ୍ତି ଆପଣମାନେ, ତେଣୁକରି ଆପଣମାନେ ହେଉଛନ୍ତି ଜ୍ଞାନୀ ଗୁରୀ ବିଜ୍ଞ ଦାତା, ଆପଣମାନେ ହେଉଛନ୍ତି ତାଙ୍କର ମାନେ ବଳ। ତ ସେଥିପାଇଁ ଯଦି ଏଭଳି ଭାବରେ ତାଙ୍କୁ ସହଯୋଗ ଦେଉଥିବେ ତାହେଲେ ଭବିଷ୍ୟତରେ ମଧ୍ୟ ସେ ଆହୁରି ଉପରକୁ ଉପରକୁ ଯାଇପାରୁଥିବ। କାରଣ ଆମେ ଯାହା କହିବା ଭଗବାନ ଆମକୁ ସେୟା ହିଁ ଦେବେ। ଆମେ ଯଦି ଅନ୍ୟର ମଙ୍ଗଳ ଥିଲେ, 1,00,000ରୁ ଅଧିକ ଲୋକ ବନ୍ଦୀ ହୋଇଥିଲେ, ଯୋଉ ଅସମ କହୁଥିଲେ ଅସୀମ ଦେବତା ଅସୀ ଦରବାର ଯୁଦ୍ଧ ହେଉଛି ମୋର ପରମ ଧର୍ମ, ଯୁଦ୍ଧରେ ମୁଁ ବିଶ୍ୱ ବିଜୟୀ ହେବି, ସେ ଅଶୋକ ଆଚମ୍ବିତ ହେଲେ। କୋଉ ମାଟି ଲକ୍ଷେ ଲୋକ ମୃତ୍ୟୁବରଣ କରିବା ପରେ ଗୋଟେ ନଦୀରେ ପ୍ରବାହିତ ହେଉଥିବା ଜଳରାଶି ରକ୍ତବନ୍ଧ ଧାରଣ କରିସାରିବା ପରେ